ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏହି କାହାଣୀଟି ଖାସ୍ ଆପଣମାନଙ୍କ ପାଇଁ, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିବା ବିଶ୍ୱବିଖ୍ୟାତ ବୈଜ୍ଞାନିକ ସତ୍ୟ ଅତ୍ୟଧିକ ବିନମ୍ର ଓ ମୃଦୁଭାଷୀ ଥିଲେ। ଅହଙ୍କାର ଭଳି ଦୁର୍ଗୁଣ ତାଙ୍କ ପାଖ। ଅନେକ ମିତ୍ର ଓ ବନ୍ଧୁବାନ୍ଧବ ତାଙ୍କୁ ଦେଖିବାକୁ ଆସୁଥିଲେ ଏବଂ ଆଶୁ ଆରୋଗ୍ୟ କାମନା କରି ତାଙ୍କୁ ଆଶ୍ୱାସନା ଦେଉଥିଲେ। ଏଭଳି ଅନ୍ତିମ ସମୟରେ ମଧ୍ୟ ନ୍ୟୁଟନଙ୍କ ମୁହଁରେ ଏକ ଅଜଣା ଦୁଃଖ ଏବଂ ଅତୃପ୍ତିର ଭାବ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଏଭଳି ପ୍ରତୀୟମାନ ହେଉଥିଲା, ସତେ ଯେପରି ସେ କୌଣସି କାମ ଅଧାରେ ଛାଡ଼ି ଦେଇ ଯାଇଛନ୍ତି ଏବଂ ତାଙ୍କୁ ପୂର୍ଣ୍ଣ କରିବାକୁ ତାଙ୍କ ପାଖରେ ସତେ ଯେପରି ସମୟ ନାହିଁ। ଅଧିକାଂଶ ଲୋକ ନ୍ୟୁଟନଙ୍କ ଏଭଳି ବିଷାଦଗ୍ରସ୍ତ ମୁହଁ ଦେଖି ଭାବୁଥିଲେ, ହୁଏତ ସଂସାର ଛାଡ଼ିଯିବାର ଦୁଃଖ ନ୍ୟୁଟନଙ୍କୁ ଘାରୁଛି। ଶେଷରେ ଜଣେ ମିତ୍ର ନିଜକୁ ସମ୍ଭାଳି ନପାରି ନ୍ୟୁଟନଙ୍କୁ ପଚାରିଲେ, "ଏଭଳି ଶେଷ ସମୟରେ ତୁମେ ଏମିତି ଦୁଃଖୀ କାହିଁକି ଜଣାପଡ଼ୁଛ? ଏମିତି ବ୍ୟସ୍ତ ବିବ୍ରତ କ'ଣ ପାଇଁ ଦେଖାଯାଉଛ? କ'ଣ ତୁମେ ମରଣକୁ ଭୟ କରି ଏମିତି ହେଉଛ?" ନ୍ୟୁଟନ ମୁରୁକି ହସି କହିଲେ, "ମୃତ୍ୟୁ ତ ଚିରନ୍ତନ ସତ୍ୟ, ଏହାକୁ ଅବା ଡର କ'ଣ ପାଇଁ?" ମିତ୍ର ଜଣକ କହିଲେ, "ତାହେଲେ ଏଭଳି ସମୟରେ ଆପଣଙ୍କ ମୁହଁରେ ଅସନ୍ତୋଷର ଚିହ୍ନ କ'ଣ ପାଇଁ? ଆପଣ ତ ପ୍ରକୃତିର ଗୂଢ଼ ରହସ୍ୟ ଖୁବ୍ ନିକଟରୁ ଦେଖିଛନ୍ତି। ସମଗ୍ର ସଂସାର ଏଥିପାଇଁ ଆପଣଙ୍କ ନିକଟରେ ସର୍ବଦା କୃତଜ୍ଞ ଓ ଋଣୀ ହୋଇ ରହିବ।" ମିତ୍ରଙ୍କର କଥା ଶୁଣି ନ୍ୟୁଟନ କହିଲେ, "ସଂସାର ମୋ ଅନୁସନ୍ଧାନ ବାବଦରେ ଯାହା କହୁନା କାହିଁକି, କିନ୍ତୁ ସତ କଥା ହେଉଛି, ମୋତେ ବେଳେବେଳେ ଏମିତି ଲାଗୁଛି, ସତେ ଯେପରି ମୁଁ ଏକ ଛୋଟିଆ ବାଳକ, ଯିଏକି ବିଶାଳ ସମୁଦ୍ର ଆଗରେ ଥିବା ବାଲିରେ ଖେଳୁଛି। ମୋ ଆଗରେ ଥିବା ପ୍ରକୃତି ରୂପୀ ସମୁଦ୍ର ଖୁବ୍ ବିଶାଳ ଏବଂ ରହସ୍ୟମୟ, ଯାହାର ଅନେକ ଅଂଶ ଏବେ ବି ଅନୁସନ୍ଧାନ ଅପେକ୍ଷାରେ ରହିଛି। ଜ୍ଞାନର ବିଶାଳ ବାଲୁକାରାଶିରୁ ମୁଁ କେବଳ କେତୋଟି ବାଲି ଗରଡ଼ା ସଂଗ୍ରହ କରିପାରିଛି। ମୋ ଜୀବନରେ ଏଇ ଅବଶୋଷ ରହିଗଲା ଯେ ହୁଏତ ମୁଁ ଆଉ କିଛି ଭଲ କାମ କିମ୍ବା ନୂଆ ଆବିଷ୍କାର କରିପାରିଥାନ୍ତି କି?" ଏବେ ମିତ୍ର ଜଣକ ଭଲ ଭାବେ ବୁଝିପାରିଲେ ଯେ କ'ଣ ପାଇଁ ନ୍ୟୁଟନଙ୍କ ମୁହଁରେ ଅସନ୍ତୋଷର ଛାପ ଦେଖାଯାଉଥିଲା। ଅନ୍ତିମ ସମୟରେ ମଧ୍ୟ ନ୍ୟୁଟନଙ୍କ ମନରେ ଏହା ଦୁଃଖ ରହିଯାଇଥିଲା ଯେ ଆହୁରି ଅନେକ କାମ ଅସମ୍ପୂର୍ଣ୍ଣ ହୋଇ ରହିଗଲା, ଯାହାକୁ ସେ ପୂରା କରିପାରିଲେ ନାହିଁ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଯିଏ କର୍ମବୀର, ସେ କେବେ ବି ନିଜ କାର୍ଯ୍ୟରେ ବିରାମ ଦେଇନାହାନ୍ତି କିମ୍ବା ଭାବନ୍ତି ନାହିଁ ଯେ ସେମାନେ ସବୁ କାର୍ଯ୍ୟ ପୂରା କରିପାରିଲେ ବୋଲି। ଶରୀର ଥକି ଯାଇଥାଏ, ହେଲେ ତାଙ୍କର ମନ କେବେ ଥକେ ନାହିଁ।